ଜୀବନ ଜୀବିକା ସହ ସଂଘର୍ଷ କରି ବୟସର ଅପରାହ୍ନରେ ବି ଆଜି ନିଜ ଦୁଇ ଛୋଟ ନାତିଙ୍କୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ଦୁଇ ବୃଦ୍ଧ ଦମ୍ପତି। ବର୍ଷେ ତଳେ ପ୍ରବଳ ବର୍ଷାରେ ଝାଟିମାଟି ଘର ଖଣ୍ଡିକ ପୂରାପୂରି ଭାଙ୍ଗିଗଲା, ଆଉ ସେହିଦିନଠୁ ବାସହରା ହୋଇ ଗାଁ ଲୋକେ ଏବଂ ସ୍କୁଲ କମିଟି ସହାୟତାରେ ସ୍କୁଲ ବାରଣ୍ଡାରେ ରହିଆସୁଛନ୍ତି ଏହି ପରିବାର। ରେଡ଼ାଖୋଲ ବ୍ଲକ କଦଳିଗଡ଼ ପଞ୍ଚାୟତ ମଧୁପୁର ଗାଁର ଗରିବ ବୃଦ୍ଧ ଦମ୍ପତି ମିଳୁଚାନି ଏବଂ ଅହଲ୍ୟା ଜାନି। ବୃଦ୍ଧ ଦମ୍ପତି ଦୁଇ କୋମଳମତୀ ନାତି ସହ ଝାଟିମାଟି ଘରେ ରହୁଥିଲେ। ଗତବର୍ଷ ବର୍ଷାରେ ଘରଟି ଭାଙ୍ଗିଗଲା ପରେ ବାସଗୃହ ପାଇଁ ଅନେକ ଥର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି। ଦିନକୁ ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ଦୁଇ ବୃଦ୍ଧ ଦମ୍ପତି। ଏମାନଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ପାଣି ତ ମାଡ଼ିଗଲାକୁ ସ୍କୁଲ ଘରେ ରହୁଛୁ ଆଜ୍ଞା, ବର୍ଷେ ହେଲା ନା କାହାକୁ ସମସ୍ତଙ୍କୁ ଆଜ୍ଞା ଜଣେଇଛୁ କି ନା ରହିଛୁ, ଏଇଟା ଗାଁବାଲାକୁ ଜଣାଇଲୁ, ଆମେ ସବୁ ଉଠିଗଲା ଯାଇଥିଲୁ, ଆସିଲା ସେ ବିଡ଼ିଓ ସଙ୍କଟି ଯାଇକିନା ସେ ଆସିଲେ ଦେଖା ଦେଖି କଲେ ଆମକୁ ଯାହା ରହିଥାଉ, ଏଇଟା ଆମେ ତମ କଥା ବୁଝିବୁ ବୋଲେ ବୁଝିଦେବୁ ଜାଗା ନାତି ଯୁଡ଼େ ଆଜ୍ଞା, ଆମ ବୁଢ଼ା ବୁଢ଼ୀ ଆଜ୍ଞା ଦୁଃଖ ବୋଲି କରିକା ସବୁବେଳେ ଚଳୁଛୁ ଆଉ। ସେ ବହୁତ ଦୁଃଖ ଦୁଃଖରେ ରହୁଛି ବର୍ତ୍ତମାନ, ସେ ଗତ ବର୍ଷ ବନ୍ୟା ଯେନ୍ ବନ୍ୟାରେ ସେ ତା ଘର ଦ୍ୱାର ସବୁ ଭାଙ୍ଗିଗଲା, ବର୍ତ୍ତମାନ ସ୍କୁଲରେ ଆଶ୍ରୟ ନେଇକି ସେ ରହୁଛି। ସରକାରଙ୍କ ବିଭିନ୍ନ ଦାବିପତ୍ର ଦେଲେ ମଧ୍ୟ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତେଣୁକରି ତାକୁ ଗୋଟେ ଉପଯୁକ୍ତ ଥଇଥାନ କରିବା ପାଇଁକି ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ। ତେଣୁ ସେ ଅସହାୟ ଛୁଆ ଦୁଇଟାକୁ କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ଆଉ ତାର ପାଠପଢ଼ା ପ୍ରତି ଧ୍ୟାନ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ସ୍କୁଲ ବାରଣ୍ଡା ହିଁ ଏବେ ସାହା ଭରସା। କିଛି ଦିନ ହେବ ପ୍ରବଳ ବର୍ଷା ହେତୁ ଗୋଟିଏ ଶ୍ରେଣୀଗୃହ ଶିକ୍ଷା କମିଟିର ଅନୁରୋଧରେ ଦିଆଯାଇଛି, ଯେଉଁଥିରେ ଏହି ଚାରି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଦିନବେଳେ ବୃଦ୍ଧ ଦମ୍ପତି ମୂଲ ମଜୁରୀ କରିବାକୁ ଯାଉଥିବା ବେଳେ ଦୁଇ ନାତି ରାସ୍ତାରେ ବୁଲି ସମୟ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ରହିଛି, ହେଲେ ଆଶ୍ଚର୍ଯ୍ୟ ଯେ ଆବାସ ଯୋଜନାରେ ଘର ଖଣ୍ଡିଏ କି ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ କିଛି ବି ମିଳିନି ଏମାନଙ୍କୁ। ସ୍କୁଲରେ ଏହି ପରିବାର ରହୁଥିବା ଖବରକୁ ସ୍ୱୀକାର କରିବା ସହ ପୁରୁଣା ଭଙ୍ଗା ଘରକୁ ମରାମତି କରିବା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ ଲିଷ୍ଟ ଅନୁଯାୟୀ ଘର ଦେବାକୁ ଯୋଜନା କରାଯାଉଛି ବୋଲି କହିଛନ୍ତି ବିଡିଓ। ଆମେ ତ ସେଇଟା ଦେଖିଲା ପରେ ରେକମେଣ୍ଡ କରୁଛୁ ତାକୁ ଘର ଦିଆହେଉ। ଏବେ ଜାଣିଥିବେ ଯେହେତୁ ସରକାରଙ୍କ ପାଖକୁ କିଛି ଟାର୍ଗେଟ୍ ଆସିନାହିଁ, ତେଣୁ ଆମେ ତାଙ୍କୁ ଘର ଦେଇପାରୁନୁ, ସେଥିରେ ଆସିବ ତାଙ୍କୁ ପ୍ରାୟୋରିଟି ବେସିସ୍ ଦେବା ପାଇଁ ଆମେ ରେକମେଣ୍ଡ କରୁଛୁ। ଆଉ ପିଓଙ୍କୁ ବି କୁହାହୋଇଛି ସେମାନେ ଘର ଯେଉଁ ଘରଟା ଯେଉଁ ଆଗରୁ ପାଇଥିଲେ ବି ଇନ୍ଦିରା ଆବାସ ଘର, ତାକୁ କେମିତି ରହିବା ଯୋଗ୍ୟ ହୋଇପାରିବ ରିପେୟାରିଂ କରିକି ତାଙ୍କୁ କରିବା ପାଇଁ କୁହାହୋଇଛି। ଆଉ ସେ ବି ଆଜି ବିଶ୍ୱାସ ଆଣିକି ଆସିଛନ୍ତି ଯେମିତି ସେଇଟା ଫିଟିଂ କରିକି ଲଗା ହେଇପାରିବ ପିଓଙ୍କୁ କୁହାହେଇଛି। ତା ପାଇଁ ଯାହା ବି ଲାଗିବ ଆମେ ସେଇଟା ବିୟର କରିବୁ, ଯେତିକି ମିନିମମ୍ ରିପେୟାରିଂ ପାଇଁ ଯାହା ଲାଗିବ ଆମେ ବି ଆମ ତରଫରୁ କରାଇଦେବୁ। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ଏହି ବୃଦ୍ଧ ଦମ୍ପତି ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।